ଥରେ କ'ଣ ହେଇଛି, ମୁଁ ଘରେ ବସିଛି, ହେଲେ ମୁଁ ମୋ ମାଆଙ୍କ ସାଙ୍ଗରେ କଥା ହେଲି, ବାବାଙ୍କ ସାଙ୍ଗରେ କଥା ହେଲି, ତ ଘରେ ବସିଛି ମୁଁ। ଠିକ୍ ସେଇ ସମୟରେ କ'ଣ ହେଲା, ମୋ ବଡ଼ ଭାଇଙ୍କ ପୁଅ ଆସିକିନା ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା, ତାପରେ ସାମ୍ନାରେ ବସିଲା, କହିଲା, ଚାଚା ମୁଁ ଆସିଲି ଆଉ। ଆଚ୍ଛା, ହଁ ପୁଅ, ଭଲ ହେଲା ଆସିଲୁ, ବହୁତ ଭଲ କଥା। ହେଲେ କ'ଣ କ'ଣ କହିବା ପାଇଁ ଚାହୁଁଛୁ? କ'ଣ କହିବୁ କି? କ'ଣ କ'ଣ କହିବା ପାଇଁ ଆସିଲୁ? ହଁ ଚାଚା, ଗୋଟେ କଥା କହିବା ପାଇଁ ଆସିଲି ଯେ, ହେଲେ ତମେ ଯଦି ଶୁଣିବ ତାହେଲେ କହିବି, ନହେଲେ ନାହିଁ ଆଉ। ନାଇଁ ନାଇଁ, କହ କହ କହ, କୋଉ କୋଉ କଥା କହିବୁ? କ'ଣ କହିବୁ? କ'ଣ କହୁନୁ? କହ କହ କହ, କ'ଣ କହିବୁ କହ। ମୁଁ କହିଲି। ତାପରେ ସେ କହିଲା, ହଉ ଚାଚା, ଆଉ ମୁଁ ପାଠ ପଢ଼ିବିନି, ପାଠ ପଢ଼ିବିନି, ଆଉ ମୁଁ କେରଳ ଯିବି। ତାପରେ କେରଳ ଯାଇକିନା ମୁଁ ସେଇଠି ଲୋକ, ମୋ ସାଙ୍ଗମାନେ ଯେମିତି ଯାଉଛନ୍ତି, ଆଉ ଲୋକମାନେ ବି ଯାଉଛନ୍ତି, ତାଙ୍କ ଭଳିଆ ମୁଁ କମ୍ପାନୀ ମାନଙ୍କରେ କାମ କରିବି। ତାପରେ ଦି ପଇସା ରୋଜଗାର କରିବି, ତାପରେ ମୁଁ ଘରକୁ ପଠେଇବି। ତାପରେ ବାବା ମାଆ ମାନେ ସବୁ ଭଲରେ ଚଳିବେ। ମୁଁ ବାବା ମାଆ ମାନଙ୍କର ସେବା କରିବି, ଆଉ ପାଠ ପଢ଼ିବିନି, ମୁଁ କାମ କରିବା ପାଇଁ ଯିବି କେରଳ। ହେଲେ ମୁଁ ତାକୁ ଅନେଇଲି, ତାପରେ କହିଲି, ଆରେ ଏତେ ବଡ଼ ନିଷ୍ପତ୍ତି କରିକି ମୋ ପାଖକୁ ଆସିକି ପହଞ୍ଚିଲୁ। ଆଚ୍ଛା, ହଉ ହଉ। ନାଇଁ, ତୋର କ'ଣ ଏମିତି ଅସୁବିଧା ହେଲା ଯେ ତୁ ଭାବୁଛୁ ମୁଁ କେରଳ ଯିବି ବୋଲି ନିଷ୍ପତ୍ତି ନେଇକି ପଳେଇ ଆସିଛୁ? ନା କ'ଣ ହେଲା କି ଏମିତି ଅସୁବିଧା ତୋର? ନାଇଁ ଚାଚା, ଦେଖୁନ ଏବେ ତମେ ତ ଜାଣିଛ ଆଉ, ଘରେ ଅସୁବିଧା ସମସ୍ୟା, ବାବା ମା ମତେ ଆଉ ପାଠ ପଢ଼େଇ ପାରିବେନି, ଆଉ ତାପରେ ଘରେ ବହୁତ ସମସ୍ୟା ଅଛି ଚାଚା, ତମେ ତ ଜାଣିଛ, ମୁଁ ତମକୁ କ'ଣ କହିବି? ସିଏ ମତେ କହିଲା। ତାପରେ ମୁଁ କହିଲି, ଆରେ କ'ଣ ଅସୁବିଧା? ଆରେ ତ କ'ଣ ବାବା ମା କ'ଣ ତତେ କ'ଣ ଖାଇବା ପିଇବା ଦେଇପାରୁନାହାନ୍ତି? ନାଇଁ, ଦେଇପାରୁଛନ୍ତି। ଆଉ ତେବେ? ହେଲେ ନାଇଁ, ସ୍କୁଲ ପଢ଼ିବା ପାଇଁ ପଇସା ପତ୍ର ଦେଇପାରିବେନି, ଆଉ କାହିଁକି ମୋ ପାଇଁ ବୋଲି ଏତେ ହଇରାଣ ହେବେ, ମୁଁ ସେଥିପାଇଁ କେରଳ ଯିବି ବୋଲି ନିଷ୍ପତ୍ତି କଲି। ଆଚ୍ଛା, ହେଲେ ଭଲ କଥା, ଆଉ ତୁ ନିଷ୍ପତ୍ତି କରିଛୁ ଆଉ। ମୁଁ କହିଲି ତାକୁ, ଆଚ୍ଛା ହଉ। ହେଲେ ପୁଅ, ତୋର ତ ଏ ବର୍ଷ +2, ଏବେ ସେକେଣ୍ଡ ଇୟର ହେଇଗଲା, ପାସ୍ ହେଲେ +3 ପଢ଼ିବୁ, ଭଲରେ ପାଠ ବି ପଢ଼ୁଛୁ, ଠିକ୍ ଠାକ୍ ପଢ଼ୁଛୁ, ଭଲ ମାର୍କ ବି ରହୁଛି, ସବୁ ଠିକ୍ ଅଛି, ତୁ ଭଲ ପାଠ ପଢ଼ିବୁ। ପାଠ ପଢ଼ାରେ ତ ତୋର ତ କିଛି ଅସୁବିଧା ନାହିଁ। ହେଲେ ତମ ବାବା ମା କେତେ କଠିନ ପରିଶ୍ରମ କରିକି NRJ କାମ କରିବା ପାଇଁ ଯାଇକିନା ମୂଲିଆ ଯାଉଛନ୍ତି, କେତେ କଷ୍ଟ କରିକିନା ଆଣିକିନା ତତେ ପଇସା ଦଉଛନ୍ତି, ତୁ ତ କଲେଜ ଯାଉଛୁ ନା, ଭଲରେ ତ ପଢ଼ାପଢ଼ି କରୁଛୁ। ହେଲେ ତୋର କ'ଣ ଅସୁବିଧା ହେଲା ତୁ ଏତେ ବଡ଼ ନିଷ୍ପତ୍ତି ନେଉଛୁ? ସିଏ କ'ଣ କଲା ମତେ, ନାଇଁ ଚାଚା, ମୁଁ ନିଷ୍ପତ୍ତି ତ ନେଇଛି, ମୁଁ କେରଳ ଯିବି ତ ଯିବି ଆଉ। କାହା ସାଙ୍ଗରେ ଯିବୁ? ନାଇଁ, ମୋ ସାଙ୍ଗମାନେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯିବୁ। ଆଚ୍ଛା, ତୁ ସେଠି ଯାଇ କ'ଣ କରିବୁ? ନାଇଁ, ମୁଁ ସେଠି କାମ କରିବି, କାଠ କାମ କରିବି, କେତେ କ'ଣ କାମ ଅଛି, ସେଥିରେ କାମ କରିକି ମୁଁ ପଇସା ଅର୍ଜନ କରିକି ମୁଁ ପଠେଇବି। ଆଚ୍ଛା, ହେଲେ ତୁ କେରଳ ଯିବୁ ଯେ, ମାନେ କେରଳ ଯିବୁ, କେରଳ ଯାଇକି ତୁ ଯୋଉ ରୋଜଗାର କରିବୁ, ସେଇ ପଇସାରେ ତୁ ବାବା ମା ମାନଙ୍କୁ ସେବା କରିବୁ। ତା ମାନେ ତୋ ପଇସା ରୋଜଗାର କଲେ ତମ ବାବା ମା ମାନେ ଚଳିବେ, ଆମେ ସମସ୍ତେ ଚଳିବୁ ଆଉ, ଏ କଥା କହିବା ପାଇଁ ଚାହୁଁଛୁ ତ? ମୁଁ ତାକୁ ସେ କଥାଟା କହିଲି। ହଁ ଚାଚା ବୋଲି ସେ ମତେ କହିଲା। ଆଚ୍ଛା, ହେଲେ ଠିକ୍ ଅଛି, ତୁ କେରଳ ଯିବୁ, ତୋ ଟଙ୍କା ଇନକମ୍ କଲେ ଘରେ ଚଳିବେ। ଆଚ୍ଛା, ତୁ କେରଳ ବିଷୟରେ ଠିକ୍ରେ ଜାଣିଛୁ ତ? ଜାଣିଛୁ ଠିକ୍ରେ କେରଳ ବିଷୟରେ ଜାଣିଛୁ? କ'ଣ ହୁଏ ସେଟା, କେମିତି କାମ, କେମିତି କ'ଣ ଜାଣିଛୁ ଭଲରେ? ଆଚ୍ଛା, ତୁ ଯୋଉଟା ଭାବୁଛୁ ପୁଅ, ଯେ କେରଳ ଗଲେ ମୁଁ ଯୋଉ ପଇସା ଇନକମ୍ କରିବି, ଯୋଉଟା ପଇସା ରୋଜଗାର କରିବି, ସେଇ ପଇସାରେ ମୁଁ ମୋ ବାବା ମାମାନଙ୍କୁ ସେବା କରିବି, ତୁ ଯୋଉଟା ଭାବୁନୁ କି, ସେଟା ସେମିତି ନୁହେଁ ବାପା। ତୁ ସେମିତି ଭାବେ ନା, ସେଟା ଚିନ୍ତା କରେ ନା। ତୁ ଭଲ ପାଠ ପଢ଼ୁଛୁ, ଭଲ ମଣିଷଟେ ହେବୁ ଭବିଷ୍ୟତରେ, ବହୁତ ସୁନ୍ଦର ମାର୍କ ରଖୁଛୁ, ତୁ କାହିଁକି ଭଲ ପାଠ ପଢ଼ୁନୁ? ଏଇ କଥାଟା ମୁଁ ମୋ ପୁତୁରାକୁ କହିଲି। ସିଏ କହିଲା, ଆଚ୍ଛା ଚାଚା, ମୁଁ ରୋଜଗାର କରି ପୁରା ତମମାନଙ୍କର ସେବା କରିବି। ଆରେ ତୁ ସେବା କରିବୁ? ତୁ ସେବା କରିବୁ ନା କେରଳ ଯାଇକି ଯେତେବେଳେ ଆସିବୁ ତୋ ବାବା ମା ମାନେ ତୋର ସେବା କରିବେ? ତୁ ଜାଣିଛୁ ତ ଘଟଣାଟା କ'ଣ ହୁଏ? ଯା କେରଳ ଯା, ଦେଖିବୁ, ଯା କେରଳ ଯା, ଦେଖିବୁ ସେଠି ଘଟଣା ଗୁଡ଼ା କ'ଣ ହୁଏ। ଦେଖୁଛୁ, ସେ ତମ ଭାଇମାନେ ସବୁ କେରଳ ଯାଇଥିଲେ, ଯାଇଥିଲେ କି ନାଇଁ କହ? ଯାଇଥିଲେ। ମୁଁ ସେ କଥା ତାକୁ କହିଲି, ଯାଇଥିଲେ। ଆଚ୍ଛା, ତାଙ୍କର ଅବସ୍ଥା କ'ଣ ହେଇଛି? ସେମାନେ କେରଳ ଗଲେ, ତୋ ଭଳି ସେ ବାବା ମା ମାନଙ୍କର କଥା ନ ମାନିକି ସେମାନେ କେରଳ ଲୁଚିକି ଗଲେ। ଗଲା ପରେ ସେଠି କ'ଣ କଲେ, ଏମିତି ପଇସା ପତ୍ର ଲାଳସାରେ ସେମାନେ କାମ କଲେ। ବୟସ ତାଙ୍କର ବହୁତ କମ୍ ଥିଲା। ସେମାନେ କେମିତି ଗୋଟେ ସାଙ୍ଗସାଥି ମେଳରେ ଗୋଟେ ଯୋଡ଼ି ହେଇକିନା ସେମାନେ କ'ଣ କଲେ ନା, ସେମାନେ କେରଳକୁ ଗଲେ। କେରଳକୁ ଯାଇକି କ'ଣ ହେଇକି ଆସିଛନ୍ତି ଜାଣିଛୁ ତ? କ'ଣ କହୁନୁ? ମୁଁ ଏଇ କଥାଟା ତାଙ୍କୁ କହିଲି। ମୁଁ ତାକୁ କହିଲି, ଯେତେ ସବୁ ଭାଇମାନେ ତାଙ୍କର ଯାଇଛନ୍ତି, କେରଳ ଯାଇଛନ୍ତି, ସେମାନଙ୍କର ହାତ ଗୋଟେ ଗୋଟେ କଟିଯାଇଛି, ଆଙ୍ଗୁଠି ଗୋଟେ ଗୋଟେ କଟିଯାଇଛି, ଏମିତିକି ସେମାନେ ବିକଳାଙ୍ଗ ହେଇକି ମଧ୍ୟ ଘରକୁ ଫେରିଛନ୍ତି।
ସେ କଥା ମୁଁ ତାଙ୍କୁ କହିଲି। ମୋ ପୁତୁରା କହିଲି, ତୁ ଯେତେବେଳେ ଯିବୁ ପୁଅ, ସେମିତି ଭଗବାନ ନ କରନ୍ତୁ, ତୁ ଯୋଉଟା ଭାବୁଛୁ, ଯେତେବେଳେ ତୁ କେରଳ ଯିବୁ, କେରଳରୁ ଯେତେବେଳେ ଯାଇକିନା ଯଦି ମେସିନରେ କିଛି ଯଦି କ'ଣ ଦୁର୍ଘଟଣା ଘଟେ କି ଅପଘଟଣ ଘଟେ, ତାହେଲେ ତୁ ଯୋଉ ଭାବୁନୁ ଯେ ମୁଁ ସେଠି ଇନକମ୍ କରିବି, ରୋଜଗାର କଲେ ମୋ ବାପା ମା ସେବା ପାଇବେ, ତୁ ଯାଇକି ସେଠି ଯଦି ସେମିତି କିଛି ଦୁର୍ଘଟଣା ଘଟେ, ଯେତେବେଳେ ଆସିବୁ ଘରକୁ, ତୋ ବାବା ମା କାନ୍ଦି କାନ୍ଦି ତୋର ପୁଣି ଥରେ ବୁଢା ବୟସ ହେବା ପର୍ଯ୍ୟନ୍ତ, ତୋ ବାବା ମା ମରିଯିବା ପର୍ଯ୍ୟନ୍ତ ତୋ ସେବା ହିଁ କରୁଥିବେ, ଏଇ କଥା ଜାଣେ। ତୁ କ'ଣ ତୋତେ କିଏ ବୁଦ୍ଧି ଦେଲା ରେ ତୋତେ ଏଇଟା? ମୁଁ ଏଇ କଥାଟା ମୋ ପୁତୁରାକୁ କହିଲି। ହେଲେ ଏମିତି ମୋର ସମସ୍ତେ ଏଇ ଭିଡ଼ିଓଟା ଯିଏ ଦେଖିବେ ସେମାନେ ବି ଭାବନ୍ତୁ ମୋ ପୁତୁରା ମାନେ ସମସ୍ତେ ହେଇଥିବେ, ଆରେ 18 ବର୍ଷ କିଛି ହେଇନି, +2 ପଢୁଛନ୍ତି, ସେମାନେ କେରଳ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ପାଠ ସାଠ କିଛି ନ ପଢ଼ିକି, କିଛି ନ କରିକି, ସାଙ୍ଗ ମେଳରେ ପଡ଼ିକି ସେମାନେ ଟଙ୍କା ଲାଳସାରେ କେରଳ ଯାଇକିନା ଖଟିକିନା ହାତ ଗୋଡ଼ ଭାଙ୍ଗି, ହାତ ଗୋଡ଼ କଟିକି ସେମାନେ ଘରକୁ ଆସିକିନା ପୁଣି ଥରେ ବାବା ମା ମାନେ ତାଙ୍କୁ ଜୀବନ ସାରା ସେବା କରୁଛନ୍ତି। ଏମିତି ଅଘଟଣ ହେଉଛି। ତେଣୁ ଏଇ ଭିଡ଼ିଓ ଯେଉଁ ଭାଇମାନେ ହଉ, ଯିଏକି ଯେଉଁ ପୁତୁରା ମାନେ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ମୁଁ ଯଦି ଭୁଲ କହିଲି ତାହେଲେ ଭୁଲ କହିଲେ ଚାଚା ବୋଲି କମେଣ୍ଟ କରିବେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଭଲରେ ପାଠ ପଢ଼। ପାଠ ପଢ଼ିଲେ ମଣିଷ ହେବ, ଭଲରେ ପାଠ ପଢ଼ିଲେ ଭବିଷ୍ୟତରେ ତୁମେ ଯଦି ଭାଗ୍ୟ ଥିବ ତାହେଲେ ଜବ୍ କରିବ, ଭାଗ୍ୟ ନଥିଲେ ବି ଭଲ ଗୋଟେ ବୁଦ୍ଧିମାନଟେ ତ ହେଇପାରିବ, ଆଉ ନିଜ ଗୋଡ଼ରେ ତ ରୋଜଗାର କରିପାରିବ, ନିଜ ଗୋଡ଼ରେ ଠିଆ ହେଇପାରିବ, ନିଜ ବୁଦ୍ଧି ହେଇପାରିବ, ସବୁ ହେଇପାରିବ। ତୁମେ ପାଠ ଜମା ପଢ଼ିବନି ତାହେଲେ କେମିତି ହେବ? ତ କେତେକ ଆମର ଭାଇ ଭଉଣୀମାନେ ହୁଅନ୍ତୁ କି ଆମ ପୁତୁରାମାନେ ବି ହୁଅନ୍ତୁ, ସେମାନେ ନିଜର ବାବା ମା ମାନଙ୍କର କଥା ନ ଶୁଣିକି ସେମାନେ ଏଇଭଳି ମୋ ପୁତୁରା ଭଳି ନିଷ୍ପତ୍ତି ନେଉଛନ୍ତି। ଦୟା କରିକିନା ଆପଣମାନେ କ'ଣ କରିବେ, ଆପଣମାନେ ଦୟାପୂର୍ବକ ସେମିତି କିଛି ନିଷ୍ପତ୍ତି ନେବେନି। ବାବା ମାଙ୍କର ବିନା ପରମିସନରେ କେବେ କେରଳ ଯିବେନି, ଆଉ ସେପଟେ ଯାଇକି ଅପଦସ୍ଥ ହେଇକି ଆସନ୍ତୁନି, ଭଲରେ ପାଠ ପଢ଼ାପଢ଼ି କରନ୍ତୁ। ଏଇଟା ମୋର ମେସେଜ। ଦୟା କରିକି ଯେଉଁ ଭାଇମାନେ, ଯେଉଁ ପୁତୁରାମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଟିକେ ଦେଖିବେ, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ହେଲା। ଆଉ ନେକ୍ସଟ ଆମେ ଦ୍ୱିତୀୟ ଥର ଆମେ କଥା ହେବା ବିଭିନ୍ନ ପ୍ରକାର ମୋଟିଭେସନାଲ ଗୁଡ଼ାକ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆମ ପିଲାମାନେ କେମିତି ଉନ୍ନତି ହେଇଯିବେ ସେ କଥା, ଆମେ କେମିତି ତାଙ୍କୁ ପ୍ରୋତ୍ସାହନ ଦେଇପାରିବା, କେମିତି ତାଙ୍କୁ ଆମେ ମୋଟିଭେଟ୍ କରିପାରିବା, ସେ ଭିଡ଼ିଓ ଗୁଡ଼ାକ ନେଇକି ଆସିବି ମୁଁ। ଆଉ ଦେଖ, ଏଇ ଭିଡ଼ିଓଟା ଟିକେ ଦେଖ, ଲାଇକ୍ କର, ସେୟାର କର, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ହେଲା। ନେକ୍ସଟ ଥର ଆମେ ଭେଟ ହେଇଯିବା।